ଜପି ମୁହିଁ ଦଣ୍ଡକାଳୀ ଦତ୍ତ ବଡ଼ କଠିନ ଅଟଇ ବ୍ରତାରମ୍ଭେ ସିଦ୍ଧି ହେବ ମନ୍ତ୍ର ପଇତାକୁ ତମେ ପିନ୍ଧିବ ସେ ଯଜ୍ଞ ପବିତ୍ର ଅପବିତ୍ର ନ କରିବ। କଷା ବସ୍ତ୍ର ପରିଧାନ କେବେ ନ ମାଡ଼ିବ ଦୂଷିତ ସ୍ଥାନ ଶରୀର ପବିତ୍ର ପାଇଁ ଥିବ ସାବଧାନ ଗୃହ ସଂସାର ଛାଡ଼ିବ ମାନପ୍ରସ୍ଥ କରି ଦୀକ୍ଷା ଧରିବ ସ୍ତ୍ରୀ ତୈଳ ଆମିଷକୁ ମନରୁ ତେଜିବ। ସଂସ୍ଥାନେ ଅବା ମନ୍ଦିରେ ନଦୀ ତଟେ କିବା ତୋଟା ମାଳରେ ଦିନ କଟାଇବ କାଳୀଙ୍କୁ ଜପି ମନରେ ନିଶା ଦ୍ରବ୍ୟ ନ ଖାଇନ ବିଳାସ ଦ୍ରବ୍ୟ ଦେବତା ସ୍ତରୀନ ଗୌର ନ ହୋଇବ ସଂକଳ୍ପେ ଥିବ।